ଆଉ ରବୀନ୍ଦ୍ରଙ୍କ ଉପରେ ବିଜେଡି କରିନପାରେ ଭରସା। ଲେଖାଶ୍ରୀଙ୍କ ନେତୃତ୍ୱରେ ପଥେ ବାଲେଶ୍ୱରରେ ଏଥର ବିଜେଡି କରିବ ଜନସମ୍ପର୍କ ପଦଯାତ୍ରା। ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପରାସ୍ତ ପରେ ବାଲେଶ୍ୱର ବିଜେଡିରେ ତିଆରି ହୋଇଛି ଗୋଷ୍ଠୀ ବିବାଦ। ଦଳରେ ରବୀନ୍ଦ୍ରଙ୍କ ପାଇଁ ବହୁ ପୂର୍ବତନ ବିଧାୟକ ଏବେ ରବୀନ୍ଦ୍ରଙ୍କ ହାତ ଛାଡ଼ିଛନ୍ତି। 2024 ଜିଲ୍ଲାର ବହୁ ନେତାଙ୍କ ପରାସ୍ତ ପଛରେ କୁଆଡ଼େ ରବୀନ୍ଦ୍ର ଜେନାଙ୍କ ଷଡ଼ଯନ୍ତ୍ର କାମ କରିଥିଲା, ଯାହା ଆଜି ଦଳର ଗୋଷ୍ଠୀ କନ୍ଦଳ ପଡ଼ିଛି ପଦାରେ। ଯେଉଁଠି ରବୀନ୍ଦ୍ର ଜେନାଙ୍କୁ ନାପସନ୍ଦ କରୁଛନ୍ତି ଦଳର ଖୋଦ୍ ବଡ଼ ବଡ଼ିଆ ନେତା ଓ ନେତ୍ରୀ। ଯେଉଁ ବାଲେଶ୍ୱରରେ ବିଜେଡି ନେତାମାନେ ଏକଜୁଟ ହୋଇ ସରକାରଙ୍କ ବିରୋଧରେ ଲଢ଼େଇ କରୁଛନ୍ତି, ଆଉ ସେ ଲଢ଼େଇରେ ସୁଯୋଗ ପାଇପାରୁନାହାନ୍ତି ବିଜେଡିର ପରାସ୍ତ ସାଂସଦ ରବୀନ୍ଦ୍ର ଜେନା। କେବଳ ନିଜ ଧର୍ମପତ୍ନୀ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ପାଇଁ ବୋଧେ ବିଜେଡିରେ ପଡ଼ିଛନ୍ତି ସ୍ୱାମୀ ରବୀନ୍ଦ୍ର ଜେନା। ଆଗଭଳି ଦଳ ପାଇଁ ଆକ୍ଟିଭ୍ ନାହାନ୍ତି, କେବଳ ପଦପଦବୀ ପାଇଁ ଜେନା ବାବୁ ବୋଧେ ଆଶା ବାନ୍ଧି ବସିଛନ୍ତି ବୋଲି କିଛି ସମର୍ଥ ହାତ ଟେକିଥିବା ପ୍ରମାଣିତ କରୁଛି। ସେପଟେ ଚର୍ଚ୍ଚା ହେଉଛି ପୁରୁଣା ଘର କଂଗ୍ରେସ ଭିତରକୁ କୁଆଡ଼େ ପାଦ ବଢ଼ାଇ ପାରନ୍ତି ବୋଲି ମନ ଭିତରେ କସରତ ଆରମ୍ଭ କରିଛନ୍ତି ରବୀନ୍ଦ୍ର ଜେନା। ତେବେ ଏଭଳି ସ୍ଥିତିରେ ଯାହା ଜଣାପଡ଼ୁଛି, ରାଜନୀତିରେ ରବୀନ୍ଦ୍ରଙ୍କ ରାଜୁତି ଏବେ ଖତମ ହେବାକୁ ବସିଲାଣି। ସ୍ତ୍ରୀ ସୁବାସିନୀ ଲୋକଙ୍କ ପାଇଁ କେତେ ଲଢ଼େଇ କରିବେ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।